ବର୍ତ୍ତମାନ ଆମେ ଏମିତି ଜଣେ ମହିଳାଙ୍କ ପାଖକୁ ଆସିଛୁ, ଯିଏକି ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡର ଆଡମିନ୍ ଅଛନ୍ତି। ଆମ ଗହଣରେ ଏବେ ଅଛନ୍ତି ପ୍ରମୋଦିନୀ ବେହେରା ମ୍ୟାମ୍। ନମସ୍କାର। ନମସ୍କାର। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ମ୍ୟାମ୍, ଆପଣ ଏବେ କ'ଣ କରୁଛନ୍ତି ବା କେଉଁଠି ଅଛନ୍ତି? ବର୍ତ୍ତମାନ ତ ମୁଁ ଭୁବନେଶ୍ୱରରେ ଅଛି। ଆମର ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ, ଆପଣମାନେ ତ ଜାଣିଥିବେ, ଏଇ ମାର୍ଚ୍ଚ 17 ତାରିଖରେ ତାକୁ ବର୍ଷେ ହେଇଯିବ। ଫର୍ଷ୍ଟ ଆନିଭର୍ସରୀ ଆମେ ପାଳିବାକୁ ଯାଉଛୁ। ଆଣ୍ଡ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡର ମୁଁ ଜଣେ ଆଡ଼ମିନ୍ ଅଛି। ଆମର 10 ଜଣ ଆଡ଼ମିନ୍ ଅଛନ୍ତି, ବଟ୍ ସେ ଭିତରୁ ମୁଁ ଜଣେ ଆଡ଼ମିନ୍ ଅଛି। ମ୍ୟାମ୍, ଆମେ ସମସ୍ତେ ଜାଣୁ କି ପ୍ରତ୍ୟେକଟି ପୁରୁଷର ସଫଳତା ପଛରେ ଜଣେ ନାରୀର ଅବଦାନ ରହିଛି। ତ ଜଣେ ନାରୀର ସଫଳତା ପଛରେ ଜଣେ ପୁରୁଷର ଅବଦାନ ରହିବା ବିଷୟରେ ଆପଣଙ୍କ ମତାମତ କ'ଣ ଅଛି? ମତାମତ ତ ନିହାତି ଭାବରେ ହଁ, କାହିଁକି ନା ମୁଁ ବି ଜଣେ ନାରୀ ଆଣ୍ଡ ମୋର ସଫଳତା ପଛରେ ବି ଗୋଟେ ପୁରୁଷର, ଗୋଟେ ନାହିଁ, ବହୁତ ଗୁଡ଼ିଏ ପୁରୁଷମାନଙ୍କର ହାତ ଅଛି। ପ୍ରଥମେ ତ ମୋର ବାପା, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ, ଯାହା ପାଇଁକି ଆଜିକା ଡେଟ୍ରେ ମୁଁ ଏତେ ବଡ଼ ଆକାରରେ ଗୋଟେ ଗ୍ରୁପ୍ ଫର୍ମ କରିକି ଆମେ କାମ କରୁଛୁ। ମହିଳାମାନଙ୍କର ସ୍ୱାବଲମ୍ବୀ ଉପରେ ଆମେ କାମ କରୁଛୁ ଆଣ୍ଡ ଆମେ ଏକ୍ଜାମ୍ପଲ୍ ସେଟ୍ କରୁଛୁ ସମାଜରେ, କେମିତି ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆଗେଇ ଚାଲିବେ। ତ ପୁରୁଷମାନଙ୍କର ନିହାତି ଭାବରେ ହାତ ରହିଛି ଆଣ୍ଡ ସବୁ ମହିଳାମାନଙ୍କୁ ଏମିତି ପୁରୁଷମାନେ ପଛରେ ଥାଆନ୍ତୁ ଆଉ ଉନ୍ନତି କରନ୍ତୁ। ଯେମିତିକି କୁହାଯାଏ, ଝିଅ ବା ନାରୀ କି ମା ଯାହା ବି ହୁଅନ୍ତୁ, ସେ ହେଉଛନ୍ତି ଦୁହିତା, ଦୁଇ କୂଳକୁ ହିତା। ତ ଆପଣ ବି ମାନେ ଆପଣ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଲେ, ତାପରେ କେମିତି ଆପଣ ଯାହା ବି ସକ୍ସେସ୍ ପାଇଛନ୍ତି, କେମିତି ଆପଣଙ୍କର ସକ୍ସେସ୍ ଫଳରେ ପଛରେ କେମିତି କାହାର ଅବଦାନ ରହିଛି? ଅବଦାନ ତ ବାହା ହେବା ପୂର୍ବରୁ ଷ୍ଟୋରି ଅଲଗା ଥାଏ। ସେତେବେଳେ ଆମେ ନିଜ ହିସାବରେ ଆମେ ନିଜେ କାମ କରୁ, ବାପା ମାଆଙ୍କଠୁ ଅନୁମତି ନେଇକି ଆମେ କାମ କରୁ। ବଟ୍ ସେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଆମେ ଲାଇଫ୍ ଲିଡ୍ କରୁ। ଯେମିତିକି ଏତେ ବାହାରେ ବୁଲିକି କାମ କରିବା, ଆମ ପ୍ରତ୍ୟେକ ସମାଜସେବୀକୁ ବାହାରେ ବୁଲିକି କାମ କରିବାଟା ନିହାତି ଭାବରେ ଆବଶ୍ୟକ। ଆଜିକା ଡେଟ୍ରେ ଗୁଡ଼େ ଜାଗାକୁ ଯିବାର ଅଛି, ଗୁଡ଼େ ଡୋନେସନ୍ ଡ୍ରାଇଭ୍ସ ହେଉଛି, କିଛି ଅନାଥ ଆଶ୍ରମ ଯିବାର ଅଛି, କେଉଁଠି କିଛି ଅନ୍ନଦାନ କରିବାର ଅଛି। ତ ବାହାଘର ପୂର୍ବରୁ ସେଇଟା ଅଲଗା ଥିଲା, ମାତ୍ର ବାହାଘର ପରେ ସେଇଟା କମ୍ପ୍ଲିଟଲି ଅଲଗା। ତ ଏଇଠି ଆମର ମୋ ଶାଶୁ ଘରେ, ଯେମିତିକି ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ଯାହା ବି ଆମର ଇନଲସ୍ ଫ୍ୟାମିଲି, ସମସ୍ତଙ୍କର ସେତିକି ମତାମତ ଥିବାରୁ ଏବଂ ତାଙ୍କର ସପୋର୍ଟ ଥିବାରୁ ଆଜିକା ଡେଟ୍ରେ ଆମେ ଏଇ କାମରେ ଆଗେଇ ଚାଲିଛୁ ଆଣ୍ଡ ବହୁତ ମାତ୍ରାରେ ସଫଳତା ପାଇଛୁ। ମ୍ୟାମ୍, ଆପଣ ଯେତେବେଳେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ କି କିଛି ଆପଣଙ୍କୁ ଯେଉଁ ଏମ୍ ରଖିଛନ୍ତି ତାକୁ ଗେନ୍ କରିବାକୁ କିଛି ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ, ଆପଣ କାହାକୁ ଆଦର୍ଶ ଭାବେ ନେଇଛନ୍ତି? ଗୋଟେ ଓମେନ୍ ହିସାବରେ ମୁଁ ନିହାତି ଭାବରେ ଆମର ମଦର ଟେରେସାଙ୍କୁ ବହୁତ, ମୁଁ ତାଙ୍କଠୁ ବହୁତ ପ୍ରେରିତ ହେଇଛି। ସେ ଯେଉଁ ପ୍ରକାର ସାମାଜିକ କାମ ସବୁ କରି ଆସିଛନ୍ତି। ବଟ୍ କରିୟର ତ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ହେଉଛି ମୋର ଏଚ୍ ଆର୍ ପ୍ରଫେସନ୍ରେ। ହ୍ୟୁମାନ୍ ରିସୋର୍ସ ପ୍ରଫେସନ୍ରେ ଆସିକି ମୁଁ ଜାଣିପାରିଲି କି ଗୋଟେ ହ୍ୟୁମାନ୍ ମାନଙ୍କ ସହିତ ରହିକି, ତାଙ୍କ ସହିତ ମିଳିମିଶି କେମିତି ଭାବରେ ଆପ୍ରୋଚ୍ କଲେ ସେମାନେ ଆଗକୁ ଚାଲିବେ। ତ ମଦର ଟେରେସା ଥିଲେ ମୋର ପ୍ରପର୍ ଇନ୍ସପିରେସନ୍ ଆଣ୍ଡ ତାଙ୍କୁ ମୁଁ ଫଲୋ କରିଛି। ମୁଁ ଭାବିଲି କି ଖାଲି ଅଫିସରେ ବସିକି ତ ଆମେ ଅଫିସ୍ ଚଳେଇଲେ ତ ହେବନି, ଆମକୁ ସୋସାଇଟିର ଏମିତି ଲେଭେଲର ଲୋକମାନଙ୍କୁ ଦେଖିବାର ଅଛି ଯେଉଁମାନେ କି ସପ୍ରେସ୍ ହେଇଯାଉଛନ୍ତି। ହେଲେ ସମସ୍ତଙ୍କ ପାଇଁ ତ କାମ କରିବା ପାଇଁ ଲୋକମାନେ ଅଛନ୍ତି, ବଟ୍ ଓମେନ୍ ମାନଙ୍କୁ କିଏ ଦେଖୁଛି? ଓମେନ୍ ମାନେ ସପ୍ରେସ୍ ହେଲେ ତାଙ୍କୁ କେମିତି ଆମେ ଏମ୍ପାୱାର କରିପାରିବୁ? ଛୋଟ ଛୋଟ, ମୁଁ ଗୋଟେ ନାରୀ ହେଇକି ମୁଁ ଜାଣିଛି କି ଘରେ ମୋର କିଏ କ'ଣ ଅସୁବିଧା ହେଇପାରିବ, କ'ଣ ଅସୁବିଧା ହେଇପାରିବନି। ଏମିତି ମୋତେ ଯେଉଁ ସପୋର୍ଟ ମିଳିଛି, ସମାଜର ସବୁ ନାରୀମାନଙ୍କୁ ସେ ସପୋର୍ଟ ତ ମିଳୁନି ନା। ତ ଆମେ ଗୋଟେ ଏଇ ଚେଷ୍ଟାଟେ କଲୁ କି ସେଇ ନାରୀମାନଙ୍କ ସହିତ ରହିକି, ସାଙ୍ଗସାଥି ହେଇକି ଆମେ ତାଙ୍କୁ କେମିତି ମ୍ୟୁଚୁଆଲି ସପୋର୍ଟ କରିପାରିବୁ, ଯେଉଁଠିକି ସେମାନେ ଯେଉଁ ଡିପ୍ରେସନ୍ କି ସପ୍ରେସ୍ ହେଇକି ରହୁଛନ୍ତି, ସେମାନେ ମୋଟିଭେଟ୍ ହେଇକି ଆଗକୁ ଆସିବେ, ସମାଜର ଆଗ ଧାଡ଼ିରେ ଫ୍ରଣ୍ଟ ଲାଇନ୍ ସେମାନେ ଛିଡ଼ା ହେବେ, ତାଙ୍କର ନିଜ ଇଚ୍ଛା ଅନୁସାରେ ସେମାନେ କର୍ମକ୍ଷେତ୍ରରେ ଆଗେଇ ପାରିବେ। ମ୍ୟାମ୍, ଏବେ ସମାଜରେ ଆମ ସଂସ୍କୃତି ପରମ୍ପରା କେଉଁଠି ନା କେଉଁଠି କମିବାରେ ଲାଗିଛି। ତ ତାକୁ କେମିତି ମହିଳାମାନଙ୍କ ଦ୍ୱାରା ଆଗକୁ ବଢ଼େଇବା, ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଆମକୁ କ'ଣ କରିବା ଦରକାର? ସେଥିପାଇଁ ଆମେ ଗୋଟେ ଗ୍ରୁପ୍ ଫର୍ମ କରିଛୁ। ଏଇଟା ହେଲା ଆମର ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ। ଏଇଟା ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ଏଫ୍ ବି କମ୍ୟୁନିଟି ହିସାବରେ, ବଟ୍ ତାପରେ ଆମେ ଭାବିଲୁ କି ଆମେ ଗୋଟେ ଟ୍ରଷ୍ଟ, ଗୋଟେ ସଂସ୍ଥା ହେଇକି ଆମେ ଆଗେଇ ଚାଲିବୁ। ଆମର ମେନ୍ ଏଇଠି ଏମ୍ ହେଲା ଆମେ ମହିଳା ସଶକ୍ତିକରଣ ଏବଂ ଆମର ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ଯେତିକି ସଂସ୍କୃତି, ରନ୍ଧାଘର, ଆମର ହସ୍ତତନ୍ତ, ଆମର ହସ୍ତଶିଳ୍ପ, ଓଡ଼ିଆର ଯେତିକି ସବୁ ଅଛି, ସବୁକୁ ପ୍ରମୋଟ୍ କରିବା ପାଇଁ ଆମେ ଆମର ନାରୀମାନଙ୍କୁ ସପୋର୍ଟ କରିକି, ସେମାନଙ୍କୁ ଫ୍ରଣ୍ଟ ଲାଇନ୍, ଆଗ ଧାଡ଼ିରେ ରଖିକି ଆମେ ୱାର୍ଲଡ ୱାଇଡ଼ କେମିତି ଆମ ଓଡ଼ିଆ କଲଚର୍ ଆଣ୍ଡ ଟ୍ରାଡ଼ିସନ୍କୁ ପ୍ରମୋଟ୍ କରିବୁ, ତା ପାଇଁ ଆମେ କାର୍ଯ୍ୟ କରୁଛୁ। ମ୍ୟାମ୍, ଜଣେ ମହିଳା ହିସାବରେ ଆପଣ ଯେତିକି ଯେଉଁ ଟିକେ ସଫଳତା ପାଇଛନ୍ତି, ଏମିତି କିଛି ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିଛି କି? ଗୋଟେ କାର୍ଯ୍ୟ ଯେତେବେଳେ ଆମେ ଧରୁଛୁ, କେବଳ ମହିଳାମାନେ, ଯେତେବେଳେ ଆମ ସହିତ କିଛି ପୁରୁଷ ମିଶୁନାହାନ୍ତି, ଯେତେବେଳେ ଗୋଟେ ମହିଳାମାନଙ୍କର ଟିମ୍ ହେଇଯାଉଛି, ସେତେବେଳେ ନିହାତି ଭାବରେ ଲୋକ କହିବେ କି ଦେଖନ୍ତୁ, ଆସିଲେ ଏମାନେ ଏବେ କାମ କରିବେ। ଆଜିକା ଡେଟ୍ରେ କିଛି ନା କିଛି ତ ଅଛନ୍ତି ସେମିତି ଲୋକ। ତ ଏସବୁ ଜିନିଷ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ଯେତେବେଳେ ଆମେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ସେତେବେଳେ ଟିକେ ଆମକୁ ଲାଗୁଥିଲା ସେମିତି, ପୁରୁଷ ପ୍ରାଧାନ୍ୟ ସମାଜରେ ସେଇ ସବୁ ଜିନିଷ ତ ରହିବ। ବଟ୍ ସବୁ ଜିନିଷକୁ ଆଡ଼େଇ ଆମେ ଆମ ମୋଟୋକୁ, ଆମ ଏମ୍କୁ ଫୁଲଫିଲ୍ କରିବା ପାଇଁ ଆମେ ମାଡ଼ି ଚାଲିଲୁ। ଆଉ ତ ମ୍ୟାମ୍, ଆପଣ ତ ଜଣେ ଓମେନ୍ଙ୍କ ପାଇଁ ବା ମହିଳାମାନଙ୍କ ପାଇଁ କାମ କରୁଛନ୍ତି। ତ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପ୍ରତିବର୍ଷ ମହିଳା ଦିବସ ପାଳନ କରାଯାଉଛି। ତ ମହିଳା ଦିବସ ଉପରେ ଆପଣଙ୍କୁ ମହିଳାମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ। ପ୍ରଥମେ ଆପଣ ସମସ୍ତଙ୍କୁ, ମୋର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଆନ୍ତର୍ଜାତୀୟ ମହିଳା ଦିବସରେ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଏତିକି କହିବାକୁ ଚାହୁଁଛି କି ଆଜିକା ଡେଟ୍ରେ ମହିଳାମାନେ କିଛି କମ୍ ନୁହନ୍ତି। ସେମାନେ ପ୍ରଥମେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ମେଣ୍ଟାଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଆଣ୍ଡ ଫିଜିକାଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଚାଲନ୍ତୁ, ଏ ମହିଳା ଦିବସରେ ଆମେ ପ୍ରତିଜ୍ଞା ନେବା କି ଆମେ ମନରୁ ସ୍ୱତନ୍ତ୍ର ଅଛୁ। ଆମେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ କିଛି କାର୍ଯ୍ୟ କରିବା, କିଛି ଆଗେଇ ଆସିବା। ଆମ ଓଡ଼ିଶା ସରକାର ତରଫରୁ ବହୁତ ଗୁଡ଼ିଏ ଯୋଜନା ଆସିଲାଣି। ସେଇଠି ଆମେ ଆପ୍ଲାଏ କରିକି କିମ୍ବା ନିଜେ କିଛି ବି ଆମେ ରୋଜଗାର କିମ୍ବା ବିଜନେସ୍ ଷ୍ଟାର୍ଟ କରିବା, ଷ୍ଟାର୍ଟଅପ୍ କରିପାରିବା। ଆଣ୍ଡ ଥର୍ଡ଼ ଥିଙ୍ଗ ହେଲା, ଯେଉଁ ପର୍ଯ୍ୟନ୍ତ ଆମେ ମାଇଣ୍ଡରେ ଭାବିନୁ କି ଆମେ ଆଗକୁ ବଢ଼ିବା, ଆମେ କେବେ ଆଗକୁ ବଢ଼ିପାରିବାନି। ତେଣୁ ଆମେ ସମସ୍ତେ mentally, physically and financially strong ହେବା, ଇଣ୍ଡିପେଣ୍ଡେଣ୍ଟ ହେବା ଆଣ୍ଡ ମହିଳା ଦିବସକୁ ଆକ୍ଚୁଆଲି ଡେଲି ବେସିସ୍ରେ ସେଲିବ୍ରେଟ୍ କରିବା। ଆପଣମାନେ ତ ଦେଖିଲେ ମ୍ୟାମ୍ କେମିତି ମହିଳାମାନଙ୍କୁ ଉତ୍ସାହ କରିବା ଆଉ ମହିଳାମାନଙ୍କ ଦ୍ୱାରା ହିଁ କେମିତି ଆମ କଳା, ସଂସ୍କୃତି ଓ ଐତିହ୍ୟ ଦେଶ ବିଦେଶରେ ପହଞ୍ଚି ପାରିବ, ସେ ବିଷୟରେ ବି ମ୍ୟାମ୍ ଆପଣମାନଙ୍କୁ କହିଲେ। ତ ଆମ ଚ୍ୟାନେଲ୍ ତରଫରୁ ସମସ୍ତ ମା ଭଉଣୀ ଓ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ନମସ୍କାର।